নমস্কাৰ শুভ সন্ধিয়া ভিডিঅ'টি ভাল লাগিলে গোটেই লাইক কৰিবয়াৰ কৰিব বিল্কি ভুলিবি আচন্তু খবৰ উপায় নজৰ পকাই নম্বৰ ওৱান লাণ্ডফল কল বা নিসৰ্গ ঘণ্টা প্ৰত্যে কোড় কিলোমিটৰ বেগত বা নিসৰ্গ মহাষ্ট্ৰৰ অলিব লেণ্ডফল কৰিছে লেণ্ডফল কৰিবলৈ সমুদ্ৰৰে লম্বা লম্বা ঢেউ উঠি থকা দেখিব নিসৰ্গৰ প্ৰভাৱে অনেক স্থানত গছ চাঘ ঘৰ আদি ভাঙি যায় দেখা মিলে তেবে বা মুম্বাইবী সতেটা বিপদ নাই বি এম চি লোক ঘৰে ৰছে নিৰ্গৰ প্রকোপ দেখি দুই দিনপাঁক সমস্ত সেবা বন্ধ করা এমিটি কি বিমানবন্দরের বিমান সংখ্যা সীমিত করে দিয়ে যাইছে মুকাবিলা করারই দিনপর নাকি মুখ্যমন্ত্রী উদ্ধব ঠাকরে আহ্বান করেছেন এ কোটি এনডিআরএফ টিম মুতায়নাই লোক মানুষ সমুদ্রকূল যা বারণ করা ନମ୍ବର ଟୁ ରାଜ୍ୟର ଶହେ ତେୟାଳିଶ ମହାମାରୀ ଆକ୍ରାନ୍ତ ଚିହ୍ନଟ ରାଜ୍ୟର ଆଉ ଶହେ ତେୟାଳିଶ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ଏହା ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ହଜାର ତିନିଶହ ଅଠାଅଶୀରେ ପହଞ୍ଚିଯାଇଛି ଆକ୍ରାନ୍ତଙ୍କ ମଧ୍ୟରୁ ହଜାର ଚଉବନ ଜଣ ଚିକିତ୍ସାଧୀନ ଥିବାବେଳେ ସାତ ଜଣଙ୍କ ମୃତ୍ୟୁ ଘଟିଛି ନୂତନ ଭାବେ ଚିହ୍ନଟ ଏହି ଶହେ ତେୟାଳିଶ ଆକ୍ରାନ୍ତଙ୍କ ମଧ୍ୟରୁ ଶହେ ବତିଶ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଅନ୍ୟ ଏଗାର ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି ନମ୍ବର ଥ୍ରୀ ଆଠ ଦିନ ଭିତରେ ଭାରତ ଆସିବେ ବିଜୟ ମାଲ୍ୟା କୌଣସି ମୁହୂର୍ତ୍ତରେ ଭାରତ ସରକାର ଲଣ୍ଡନ ରୁ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା କେନ୍ଦ୍ର ସରକାରଙ୍କ ତରଫରୁ ଏହିତ୍ୟାର୍ପଣ ନେଇ ସମସ୍ତ ଆଇନ ହୋଇଥିବା ସୂଚନା ମିଳିଛି ମେ ଚଉଦରେ ମାଲ୍ୟା ଭାରତ ସରକାରଙ୍କ ପ୍ରତ୍ୟର୍ପଣକୁ ଚ୍ୟାଲେଞ୍ଜ କରି ଲଣ୍ଡନର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ହେଲେ କୋର୍ଟ ଖାରଜ କରିଦେଇଥିଲେ ଏବେ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାଲ୍ୟାଙ୍କୁ ଭାରତ ଆଣିବା ପାଇଁ ସମସ୍ତ ପ୍ରସ୍ତୁତି କରୁଥିବା ଜଣାପଡିଛି ସିବିଆଇ ର ଜଣେ ଅଧିକାରୀ କହିଛନ୍ତି ମାଲ୍ୟା ଭାରତରେ ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ରିମାଣ୍ଡରେ ନେବୁ

চেতনী আগামী দিনত বিৰোধী গোষ্ঠী পৰিব বুলি এতিয়া উল্লেখ কৰা হৈছে মহাৰী হংকং তাইৱান প্ৰসংগৰে আমেৰিকা চীন মধ্য শীতল যুদ্ধ আৰম্ভ হৈছিল এই সময়ৰ আমেৰিকা ৰে আগামী দিনতে ভাৰত লাভ কম ক্ষতি অধিক চাব হ'ব বুলি গ্লোবাল জৰিয়তে চীন কৈছে

प्रसङ्गले पाकिस्तान को घेरा भारत आतंकवाद प्रसङ्गले पूर्व पाकिस्तान को घेरी भारत खोद जातिसंघ रिपोर्ट पाक आतंकवादी को जादी छ अफगानिस्तान पाक आतंकवादी सक्रिय थापा जातिसंघ तार वार्षिक रिपोर्ट उपस्पन पाकिस्तान आतंकवादी आफगानिस्ता सक्रिय थापा जातिसंघे लस्कर भली रु अधिक आतंकवादी सक्रिय रहिले कु भारत पूर्व भारत आतंकवादी प्रसङ्ग जहाँ कहिलात पू प्रमाणित আফগানিস্তানের শান্তি প্রতিষ্ঠা পাই ভারত সমস্ত প্রকার সহযোগ করছে

ଛାତ ଥିବା କେତେକ ଘର ଦେଖିବାକୁ ମିଳିଛି ସେଗୁଡ଼ିକ ଚୀନ ନୌସେନାରମ୍ବର କଲେ କୃଷ୍ଣକାୟା ନାଗରିକ ଜର୍ଜ ଫ୍ଲୁଏଡଙ୍କ ମୃତ୍ୟୁକୁ ନେଇ ହିଂସା ଜାରି ରହିଛି ସପ୍ତାହ ହେବ ଫ୍ଲୁଏଡଙ୍କ ପାଇଁ ହଜାର ହଜାର ନାଗରିକ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ଆମେରିକା ସରକାର ଚବିଶ ରାଜ୍ୟରେ ସତର ହଜାର ସେନା ମୁତୟନ କରିଛନ୍ତି ପୂର୍ବରୁ ଆମେରିକା କୃଷ୍ଣକାୟା ବିବାଦକୁ ନେଇ ହିଂସାର ସାମ୍ନା କରିଛି ହେଲେ ଏହି ହିଂସା ଦୀର୍ଘ ଦଶନ୍ଧି ମଧ୍ୟରେ ସବୁଠାରୁ ଖରାପ ଖରାପ ବୋଲି କୁହାଯାଇଛି ମହାମାରୀ ବେଳେ ଏଭଳି ହିଂସାକୁ ବରଦାସ୍ତ କରାଯିବନି ବୋଲି ଆମେରିକା ସରକାର କହିଛନ୍ତି ନୌସେନା ଆଡା ମଜବୁତ କରୁଛିଜନା ଚାଲିଥିବା ବେଳେ ଚୀନ ପାକିସ୍ତାନର ଗାଦର ବନ୍ଦରରେ ତାର ନୌସେନା ଆଡାକୁ ମଜବୁତ କରିଥିବା କଥା ସଦ୍ୟତମ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛ ସାଟେଲାଇଟ୍ ଚିତ୍ରରୁ ଜଣାପଡୁଛି ଚୀନ ଗାଦର ବନ୍ଦରରେ ନୂଆ ଢାଞ୍ଚା ସବୁ ନିର୍ମାଣ କରୁଛି ସମ୍ପୃକ୍ତ ଅଞ୍ଚଳକୁ ଆହୁରି ବିକଶିତ କରି ସେଠାରେ ନୌସେନା ଭିତ୍ତିଭୂମି ମୁତୟନ କରିବ ଭାରତୀୟ ସୁରକ୍ଷା ବିଶେଷଜ୍ଞଙ୍କ କହିବା

ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି ବାକି ପାଞ୍ଚ ହଜାର ଆଠଶହ ପନ୍ଦର ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏକ ଲକ୍ଷ ଏକ ହଜାର ଚାରିଶହ ସତାନବେ ରହିଛି ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର ଚଉଷଠି ଜଣ ଆସାମରେ ଚାରିଜଣ ବିହାରରେ ଚବିଶ ଜଣ ଚଣ୍ଡିଗଡ଼ରେ ପାଞ୍ଚ ଜଣ ଛତିଶଗଡ଼ରେ ଏକ ଆଡ଼େ ଦିଲ୍ଲୀରେ ପାଞ୍ଚଶହ ଛପନ ଜଣ ଗୁଜୁରାଟରେ ହଜାର ବୟାନବେ ଜଣ

নেবে দেশৰ নাম ইণ্ডিয়া পৰিৱৰ্তে ভাৰত হোৱা দৰকাৰ এইভাৱে আবেদন কিছু তলে সুপ্ৰিমকোৰ্টৰ হৈ প্ৰধান বিচাৰপতি এই আবেদনৰ শুনা মান কৰিধান ইণ্ডিয়াৰ নাম ভাৰত পূৰ্ব নাম ইংৰাজীৰে ৰত্ৰ কোনো বদলাও নাই যদি পৰিৱৰ্তন কৰিবি তাৰপ্ৰিমকোৰ্ট নৰং কেন্দ্ৰ চৰকাৰ চাহিল বুলি কোৰ্ট কৈছে এতিপে সংসদৰে নিম সংশোধন এবাৰ দৰকাৰ নম্বৰ টুৱেলভ ৰাজ্যৰ সমস্ত তিৰিছ জিলে পহিলা মহিলে কেতিয়াবা অতি সুস্থ চিকিৎসাধীন অহা খোৰ্ধাৰে শেষ সতুৰি জান ସେଥିମଧ୍ୟରୁ ବାସ୍ତରି ସୁସ୍ଥ ଚୌରାନବେ ଚିକିତ୍ସାଧୀନ ଅଛନ୍ତି ତିନି ଜଣ ମୃତ୍ୟୁ ଅନ୍ୟ ଜଣଙ୍କ ମୃତ୍ୟୁ ମହାମାରୀ ଯୋଗୁଁ ହୋଇନାହିଁ କେନ୍ଦ୍ରାପଡ଼ାରେ ଶହେ ଏକଷଠି ପଞ୍ଚାଅଶୀ ସୁସ୍ଥ ଓ ଛଅସ୍ତରୀ ଚିକିତ୍ସାଧୀନ ଅଛନ୍ତି କଟକରେ ଶହେ ଛବିଶ ଛପନ ସୁସ୍ଥ ଅଣସ୍ତୁରି ଚିକିତ୍ସାଧୀନ ଅଛନ୍ତି ଭଦ୍ରକ ଶହେ ତେଇଶି ପଞ୍ଚାନବେ ସୁସ୍ଥ ଅଠେଇଶ ଚିକିତ୍ସାଧୀନ ବଲାଙ୍ଗୀରରେ ଶହେ ଦୁଇ ନଅ ସୁସ୍ଥ ତେୟାନବେ ଚିକିତ୍ସାଧୀନ ଅଛନ୍ତି ପୁରୀରେ ଛୟାନବେ ଜଣ ସେଥିମଧ୍ୟରୁ ପଞ୍ଚଷଠି ସୁସ୍ଥ ଏକତିରିଶ ଚିକିତ୍ସାଧୀନ ଅଛନ୍ତି ଜଗତସିଂହପୁରରେ ଛୟାଅଶୀ ଏକତିରିଶ ସୁସ୍ଥ ପାଞ୍ଚ ପଞ୍ଚାବନ ଚିକିତ୍ସାଧୀନ ଅଛନ୍ତି ନୟାଗଡ଼ ଅଣସ୍ତୁରୀ ତିରିଶ ଜଣ ସୁସ୍ଥ ଚିକିତ୍ସାଧୀନ ଅଣଚାଳିଶ ଜଣ ରହିଛନ୍ତି ସୁନ୍ଦରଗଡ଼ ଅଣସ୍ତୁରୀ ଛତିଶ ଜଣ ସୁସ୍ଥ ତେତିଶ ଚିକିତ୍ସାଧୀନ ଅଛନ୍ତି ନୂଆପଡ଼ାରେ ଷାଠିଏ ଜଣ ସମସ୍ତେ ଚିକିତ୍ସାଧୀନ ଅଛନ୍ତି ଗଜପତିରେ ଚଉରାଳିଶ

पाँचजना सुस्थ सतर चिकित्साधीन अनि ढेङ्गानल एकैसि दुई सुस्थ उधीन अनि मालकानगिरी एकैस उन्स सु दुई चिकित्साधीन अहिले कलाहाँडी एकैशजन तेह्र सुस्थ आठ चिकित्साधीन अहिले सम्बलपुरु पन्ध्र पाँच सुस्थ दस चिकित्साधीन अनि बरगडहरू जे समस्त चिकित्साधीन अहिले आठ आठज जनै सुस्थ सात चिकित्साधीन अनि सोनपुरु पचिस তিন সুস্থ বাইশ চিকিৎসাধীন অনেক ঝারসুগুড় সাত জন পাঁচ সুস্থ ও দুই চিকিৎসাধীন অনেক নবরঙ্গপুর দুই জন জনে সুস্থ জনে চিকিৎসাধীন অনেক